ବର୍ତ୍ତମାନ ତୁନିକୃତି ଅଭ୍ୟାସ କରିବା। ଆମେ କରିବା ମାଉଣ୍ଟ ପୋଜ୍, ପର୍ବତାସନ, ଭୁଜଙ୍ଗାସନ। ଭୁଜଙ୍ଗାସନ, ପର୍ବତାସନ, ଭୁଜଙ୍ଗାସନ, ପର୍ବତାସନ, ଭୁଜଙ୍ଗାସନ, ପର୍ବତାସନ। କଣ୍ଟିନ୍ୟୁ କରିବା, ଫାଷ୍ଟ କରିବା, ସ୍ପିଡ୍ ବଢ଼େଇବା। ସାତ, ଆଠ, ନଅ, ଦଶ, ଏଗାର, ବାର, ତେର, ଚଉଦ, ପନ୍ଦର, ଷୋହଳ ରହିବା ଏଇ ସ୍ଥିତିରେ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। କମର ଉପରେ ହେଉଥିବା, ପେଟରେ ଥିବା ଷ୍ଟ୍ରେଚ୍କୁ ଅନୁଭବ କରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବା ସହିତ ଷ୍ଟ୍ରେଚ୍କୁ ସାଧାରଣ ଅବସ୍ଥାକୁ ଆଣିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ବର୍ତ୍ତମାନ ପର୍ବତାସନ କରିବା। ପଛକୁ ଦେଖିବା, ଯେତେ ସମ୍ଭବ ପଛକୁ ଦେଖିବା। ଗୋଇଠକୁ ତଳେ ଲଗାଇବା ପାଇଁ ଚେଷ୍ଟା କରିବା। ଟେଲ୍ ବୋନ୍ ଠାରୁ ନେକ୍ ବୋନ୍ ନେଇ ଅର୍ ମଥାର ଉପରି ଭାଗକୁ ନେଇ ପଛକୁ ଯେତେ ଝୁକିବା ପାଇଁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଆଣ୍ଠୁ ସିଧା ରହିବ। କିଛି ସମୟ ବ୍ରସ୍ତ ରହିବା ପରେ ମକରାସନରେ ବିଶ୍ରାମ କରିବା। ଧୀରେ ଧୀରେ ଆମେ ଧନୁରାସନ କରିବା। ଦୁଇ ଗୋଡ଼କୁ ଯୋଡ଼ିବା। ବର୍ତ୍ତମାନ ଦୁଇ ଗୋଡ଼ର ଏଙ୍କେଲ୍ ଜଏଣ୍ଟକୁ ଦୁଇ ହାତରେ ଧରିବା ଏବଂ ମୁଣ୍ଡକୁ ଏବଂ ଆଣ୍ଠୁକୁ ଉପରକୁ ଉଠାଇବା। ଧନୁରାସନ ସ୍ଥିତିକୁ ଆସିବା ଏବଂ ସୁଇଙ୍ଗ କରିବା। ଉପର ତଳ ହେବା, ପେଟକୁ ଏମିତିକା ଏକ, ଦୁଇ, ତିନି, ଚାରି, ଯେତେ ହେଇପାରିବ ପାଞ୍ଚ। ପେଟକୁ କେନ୍ଦ୍ର କରି, ନାଭିକୁ କେନ୍ଦ୍ର କରି ଆଗ ପଛ ହେବା ଧୀରେ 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 ଧୀରେ। ତାପରେ ପୁଣି କିଛି ସମୟ ସାଇଡ୍, ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍, ବାଁକୁ ଡାହାଣକୁ, ବାଁକୁ ଡାହାଣକୁ, ପୁଣି ସ୍ଥିର ହୋଇ ରହିବା। ଏହି ସମୟରେ କିଛି ସମୟ ରହିବା। ପେଟର ନାଭି ଉପରେ ଶରୀରକୁ କେନ୍ଦ୍ର କରିବା। ନାଭିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଉପରକୁ ଷ୍ଟ୍ରେଚ୍, ନାଭିଠୁ ନେଇ ଆଣ୍ଠୁ ପର୍ଯ୍ୟନ୍ତ ପଛକୁ ଷ୍ଟ୍ରେଚ୍। ନାଭିକୁ କେନ୍ଦ୍ର କରିବା ଏବଂ ବ୍ୟାକ୍ ମସଲକୁ କେନ୍ଦ୍ର କରିବା ଏବଂ ଷ୍ଟ୍ରେଚ୍କୁ ଦେଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ଧୀରେ ଧୀରେ ଅଭ୍ୟାସକୁ ବନ୍ଦ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ। ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।